କଟକର ତିନିଟି ସଂଘ ପ୍ରମୁଖ କଟକକୁ ନେତୃତ୍ୱ ଦେବ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଲେ ଏକ ନେତା ଶୁଭ ସକାଳ କଣ କହିବି ଆଜି ତ ଆପଣ ଏ ଚା କୋଟିରେ କଟକ କାଟଳା ସାଇଡ ଚା କୋଟିରେ ଆଜି ଆପଣ ଯୋଗ ଦେଇଛନ୍ତି କଣ କହିବି ଏଇଟା ମୁଁ ଦ୍ୱିତୀୟ ଥର ପାଇଁ ଯୋଗ ଦେଉଛି କିନ୍ତୁ ଆଜି ପ୍ରକାଶ ଭାଇଙ୍କ ସହିତ ପ୍ରଥମ ଥର ଯୋଗ ଦେଲି। ଏହାର ଉଦ୍ଦେଶ୍ୟ ହେଉଛି ଇଏ ସବୁ ଜଙ୍କସନ କଟକର ମାନେ ଯେ କଟକର ମ୍ୟାପ୍ ଜାଣିଛି ଇଏ ଛକଟା ଚାରି ପାଞ୍ଚଟା ୱାର୍ଡର କ'ଣ ଚାଲିଛି କ'ଣ ହେଉଛି ଏଇ ଛକରେ ଚର୍ଚ୍ଚା ହୁଏ ଏବଂ ଆଖପାଖରୁ ଯେତିକି ଲୋକ ଆସନ୍ତି ଏଇ ଅଞ୍ଚଳରେ ଏଇ ଛକକୁ ସେ କଟକର ଅନେକ ବାର୍ତ୍ତା ମିଳେ। ଇନ୍ ଜେନେରାଲ ଚାଖଟିରେ ବସିଲେ ଏଇ ସହରରେ କ'ଣ ଚାଲିଛି କେଉଁ ଜିନିଷଟା ଲୋକଙ୍କ ମନକୁ ବାଧୁଛି କେଉଁଟା ତାଙ୍କ ମନକୁ ପସନ୍ଦ ହେଇଛି ସରକାର ପଲିଟିକାଲି ହଉ କି ସାମାଜିକ କ୍ଷେତ୍ରରେ ହଉ ତେଣୁ ଚା ଖଟି ଗୋଟେ ମାଧ୍ୟମ ଲୋକଙ୍କ ପାଖକୁ ପହଞ୍ଚିପାରେ ତେଣୁ ସେଇ ଉଦ୍ୟମରେ ଆମେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନେଇକି କରୁଛୁ ସତ କିନ୍ତୁ ଇଲେକ୍ସନ ଟାଇମ୍ ଜଣେ କ୍ୟାଣ୍ଡିଡେଟ୍ ତାଙ୍କ କର୍ତ୍ତବ୍ୟ ହେଉଛି ଲୋକଙ୍କ ପାଖକୁ ପହଞ୍ଚିବା। ଆପଣ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଜଣେ ରାଜନୀତି କ୍ଷେତ୍ରରେ ଆପଣ ତ ଏଠୁ ଦୂରେଇ ଗଲେ ବର୍ତ୍ତମାନ ରାଜ୍ୟସଭାକୁ ପଳେଇ ଗଲେ ବର୍ତ୍ତମାନ ଆପଣଙ୍କର ଅନୁପସ୍ଥିତି ଏଇ ଯୋଉ ନିର୍ବାଚନ ଆଗାମୀ ନିର୍ବାଚନରେ କିଛି ପ୍ରଭାବ ପଡିବ କି? ମୋତେ ଏତେ ଜଲ୍ଦି ବିଶ୍ୱ ପିତା ମୋ କରିଦେଲେ ନିଶ୍ଚିତ ଭାବରେ ଆପଣ ଦଳ ଏତେ ସୁନ୍ଦର ବ୍ୟକ୍ତିତ୍ୱ ଜଣାଶୁଣା ବ୍ୟକ୍ତିତ୍ୱ ପ୍ରତି ଗଳି କନ୍ଦରେ ଜାଣିଛନ୍ତି ଲୋକ ଆପଣ ଦେବାଜୀ ସମୟ ବୋଲି କି ଜାଣିନାହାନ୍ତି ଋଷି ଭାବିଲେ ସମସ୍ତେ ଜାଣିଛନ୍ତି। କଟକକୁ ମୁଁ ଭାବୁଛି ମୋର ରାଜ୍ୟସଭାକୁ ଯିବା କଟକକୁ ଗୋଟେ ଆଡିସନାଲ ଗୋଟେ ଅଧିକ କଟକକୁ ଗୋଟେ ପାୱାର ନୁହଁ ଗୋଟେ କଟକ ପାଇଁ ଲଢିବା ପରି ଆଉ ଜଣେ ଯୋଦ୍ଧା ସେ ପାଇଲେ। ମୁଁ ଥିଲି MLA ସାହେବରେ ଏବେ ନୂଆ MLA ଆମର ନିଶ୍ଚିନ୍ତ ଭାବରେ BJDରେ ଜିତିବେ ନୂଆ ସାଂସଦ ମଧ୍ୟ ଆସିବେ ଏବଂ ମୁଁ ରାଜ୍ୟସଭାକୁ ଗଲା ପରେ ଇଏ କଟକର ତିନିଟି ସଂଘ ପ୍ରମୁଖ କଟକକୁ ନେତୃତ୍ୱ ଦେବ। ଆଗରୁ ଦୁଇଟି ଦଉଥିଲେ ଏବେ ତିନିଟି ମେୟରଙ୍କୁ ମିଶେଇ ଦେଲେ ଚାରୋଟି ସଂଘ କଟକରେ ଅଧିକା ଚାରୋଟି ସଂଘ ବାଜୁଛି ଆଗାମୀ ଦିନରେ ଆଉ ଦୁଇଟା ବାଜିବ ଏବେ ଦୁଇଟା ବାଜୁଛି। ଆପଣ ଆଉ ମାନେ ଚୌଦ୍ୱାର କଟକକୁ ମଧ୍ୟ ମିଶେଇବେନି ପାଞ୍ଚଟି ସଂଘ ହେଇଯାନ୍ତା? ମୁଁ ତ ବାରବାଟୀକୁ ସୀମିତ ହେଇ କହିବି ବାରବାଟୀକୁ ସୀମିତ ହେଇ କହିବି ସେଠି କଟକ ଚୌଦ୍ୱାରରେ ଆମର ଯେ ପ୍ରାର୍ଥୀ ହେଇଛନ୍ତି ପୁତ୍ର ତୁଲ୍ୟ ସ୍ୱରୂପ ବିଶ୍ୱାଳ ଏବଂ ତାଙ୍କର ପିତା ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏ ତାଙ୍କର ମଙ୍ଗଳ ଧରିଛନ୍ତି ସିଏ କହିବେ ସିଏ ବି ଗୋଟେ ବହୁତ ବଡ ସଂଗଠକ ଏବଂ ବାରମ୍ବାର ଜିତି ଆସୁଛନ୍ତି ସେ ସିଟ୍ରୁ ସେ ଦୃଷ୍ଟିରୁ ସିଏ ନିଶ୍ଚିନ୍ତ ଭାବରେ ତାଙ୍କ ପୁତ୍ରଙ୍କ ପାଇଁ ସେ ଯେଉଁ ପ୍ରକାରର ଅବିକା ରଣକୌଶଳ କରିଛନ୍ତି ଆମେ ବି ଯାଉଛୁ ଜିଲ୍ଲା ସଭାପତି ହିସାବରେ ମୁଁ ସେ ଚୌଦ୍ୱାର କଟକ ମଧ୍ୟ ଯାଉଛୁ ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କଟକ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦରେ ସ୍ୱାଭିକ ବିଶ୍ୱାଳ ମଧ୍ୟ ଅନେକ ଭୋଟରେ ଜିତିବେ ତେଣୁ ପଞ୍ଚ ପାଣ୍ଡବ ହାତରେ ପଞ୍ଚର ଶଙ୍ଖ ନିଶ୍ଚିତ ଏଠି ଶଙ୍ଖଧାରୀ ଜଣେ ସିଏ ହେଲେ ନବୀନ ପଟ୍ଟନାୟକ କାଲିଠାରୁ କହୁଛନ୍ତି ଦିଟା ଶଙ୍ଖ ଦରକାର ଯୋଡି ଶଙ୍ଖ ଆଉ ପାଞ୍ଚ ଶଙ୍ଖ ଏସବୁ କଥାର କୌଣସି ମୂଲ୍ୟ ନାହିଁ। ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯୋଡି ଶଙ୍ଖ ଆମେ ତ ଶଙ୍ଖ ହେଇକି ଅଛୁ ଯୋଡି ଶଙ୍ଖ ଦରକାର ସବୁ ନିର୍ବାଚନ ମଣ୍ଡଳୀରେ ହବ କିନ୍ତୁ ନିଶ୍ଚିନ୍ତ ନିଶ୍ଚିନ୍ତ।